पनीर आलू मटर तरकारी बिना पियाज रसुण रे आज प्रस्तुत करबा पनीर आलू आ मटर तरकारी अति कम समय रे मात्र 15 मिनट भितर प्रस्तुत हो व्रत स्पेशल एबे तो नवरात्रि चली नवरात्रि स्पेशल ए तरकारी आमे पूरी भात रुटी परोटा सबुथिरे खाई परिबा आ अति टेस्टी रेसिपीटी फटाफट प्रस्तुत हो आसंतु प्रस्तुत करबा ए टेस्टी रेसिपी पनीर आलू मटर तरकारी एइथिरे मु गोटा आलू देइची जोटार कि टेस्ट बहुत भल आसीबो आसंतु देखि नबा ए रेसिपीटी। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଆମର ଇନଗ୍ରିଡିଏଣ୍ଟ ଦେଖି ନେବା। ଏଇଭଳି ମୁଁ ନେଇଯାଇଛି ପ୍ରଥମତଃ ଆଳୁ ନେଇଛି ଯେଉଁଟାକି ବଏଲ୍ ଆଳୁ ଗୋଟିଏ ସାଇଜ୍ର ଛୋଟ ଆଳୁ ନେଇଛି ତାକୁ ସିଝେଇକିରି ଚୋପା ଛଡ଼େଇକିରି ମୁଁ ଏଇଭଳି ରଖିଦେଇଛି ଗୋଟେ ସାଇଜ୍ର ଆଳୁ। ତ ଏଇଭଳି ଦୁଇଟି ଟମାଟୋ କାଟିକି ରଖିଛି କ୍ୟୁ ସାଇଜ୍ର, ଗ୍ରୀନ୍ ମଟର କିଛି ରଖିଛି ଆଉ କିଛି ପନିର ରଖିଛି ଆକୁ କ୍ୟୁ ସାଇଜ୍ର ମଧ୍ୟ କାଟି ଦେଇଛି। ଏଇଭଳି ଏତିକି ଇନଗ୍ରିଡିଏଣ୍ଟରେ ଆଜି ଆମେ ଏଇ ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା। ଏଥିରେ ବିନା ପିଆଜ ରସୁଣ ର ତରକାରୀଟି ଜମା ପିଆଜ ରସୁଣ ଆଡ଼ ହେବନି। ଆସନ୍ତୁ ଫଟାଫଟ ଆଉ କ'ଣ ଇନଗ୍ରିଡିଏଣ୍ଟ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି ଦେଖି ନେବା। ଏତିକ ଆମର ଭେଜିଟେବୁଲ ବା ଆମର ରେସିପି ପାଇଁ ମେନ୍ ଇନଗ୍ରିଡିଏଣ୍ଟ ଆକୁ ରଖିନେବା। तापरे आमे मसला रे कौन नहींचे जोटा कि मसला आमे प्रस्तुत करबा एथिपाई ताकू देखि नबा। एथिपाई मो मसला रे नहींची किछि अदा काटिकी रखीची देखुथिबे आ गोटे रेड चिल्ली रखीची ड्राई रेड चिल्ली बा सुखिला लंका रखीची अदा 1 इंच अदा को एभली काट देइची लवंग 2टा रखीची बेसी किछि मसला पड़िबनी एतिकी मसला रे ए टेस्टी रेसिपीटी प्रस्तुत हो गुजराती 2टी दालचीनी छोट खंडे रखीची आ 1 चामच जीरा रखीची एतिकी जिनस आमे पेस्टटी प्रस्तुत करिबा आ गोटे स्मूथ पेस्ट प्रस्तुत करदबा ए तरकारी पे ए ग्राइंडर नहीं जाइए ग्राइंडर रे प्रथम तो टमाटो दे दूची जो 2टी टमाटो क्यू साइज काटी ताकू दे दूची। बर्तमान गोटे गोटे मसला दबा मु सुखिला लंकाटा ऐड कर देइची तो अदा टिके दे दूची गुजराती लवंग दालचीनी आउ जीरा एतिक दे सारा परे किछि पानी दे दबा। सिंपल वे रे तरकारी प्रस्तुत करछे अति सरल भाव प्रस्तुत करबा आउ मध्य टेस्टी बहुत भल लागिबो जहाँकि आमे पूरी रुटी परोटा भात रे खाई परिबा। देखंतु केते शीघ्र ए पेस्टटी प्रस्तुत हो जाइछि केते स्मूथ पेस्टी हेछि एभली पेस्टटी हमर प्रस्तुत हो जाइछि। वर्तमान पेस्ट को साइड करी रखि नबा आउ करेई बसई दबा गैस रे मु करेई बसई देइछि आउ किछि तेल दे देइछि एई तेल गरम हो गलानी। वर्तमान आमे जो पनीर नहीं ताकू भाजी नबा ए तरकारी पे पनीर टी आग भाजी नबाटा बहुत भल आउ टेस्ट आसीबो सेतलागी मु पनीर टी भाजी दउची पनीर टा टिके रेडिश ब्राउन करी भाजी नबा। पनीर भाजिला बेले गोटे टिप्स कहूँ आपन को मीडियम रु लो फ्लेम रे भाजिबे आउ देखिए पनीर जमा भांगीबनी फाटिबनी आ पनीर फाटिगले कि भांगी गले आमर तरकारीटा एते टेस्ट आसेनी भल लागेनी देखिया को भल लागेनी खाइबा को मध्य भल लागेनी तेणु सेटा को आमे आखि आगे रखिबा पनीरटा जेमती फाटी न जाए कि भांगी न जाए एमती गोटालिया रहितिबो आमर तरकारी पे एई भली गोटे गोटे साइड आमे उल्टेइकिरी पलटेइकिरी भाजी नबा ताकू काढ़ी दबा। देखंतु केते सुंदर भाबे भाजी जाउची गोटे साइड कलर चेंज कला परे आमे आकू पलटेइ दबा आ गोटे साइड को एई भली करी जेते बेले दुई साइड हे जाइतिबो आमे आकू काढ़ी नबा। देखंतु मु एबे काढ़ी देबी कारण दुई साइड सेम भाबे भाजी गलानी आ सुंदर भाबे भाजी जाइची एमिति भाजीबा द्वारा पनीर टी स्मूथ आसे आउ बहुत सॉफ्ट आसे तरकारी बहुत भल लागे बेले बेले पनीर टाण हो जाए सेथिलागि तरकारी आर टेस्ट भल आसेनी सेटा आमे तरकारी प्रस्तुत कला परे देखि नबा। तो एबे करेई रे सेई तेल रे मु किछि जीरा दे दोची जीरा क्रैक करी गलानी बा फुटी गलानी वर्तमान आमे जो पेस्टटा प्रस्तुत करथिले सेई पेस्टटा दे दबा से पेस्टटा दे दबा परे ताकू आमे टिके भाजी नबा।
এই পেଷ୍ଟଟା ଟିକେ ଭାଜି ଦେବା ଯେମିତିକି ବହୁତ ଭଲସେ ଭାଜି ହେଇଯିବ। ଏଇ ଟମାଟୋର ଯେଉଁ ପେଷ୍ଟଟି କରିଛେ କିଛି ମସଲା ଦେଇ, ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପରେ ଲୁଣ ମଧ୍ୟ କିଛି ଦେଇଦେବି। ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା ତରକାରୀକି ଚାହିଁକିରି। ତାପରେ ଆକୁ ଭଲ ଭାବରେ ଭାଜି ନେବା। ଟିକେ ରେଡ୍ ଚିଲି ପାଉଡ଼ର, କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଛି, ଯାହାକି ଆର କଲର୍ଟା ବହୁତ ସୁନ୍ଦର ଆସିବ, ଫ୍ଲେଭର ମଧ୍ୟ ବହୁତ ଭଲ ଆସେ। ତ ଆକୁ ଏଇଭଳି ଭାଜି ନେବା, ନହେଲେ ଆକୁ କଭର କରିନେବା, ଯାହାକି ଏଇଟା ମସଲା ଛାଡ଼ି ତେଲ ଛାଡ଼ିଯିବ, ସେପାରେଟ୍ ହେଇଯିବ ମସଲା ଆଉ ତେଲ। ସେତେବେଳେ ଜାଣିବେ ଆମର ମସଲାଟା ପୁରା ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲା। ଏବେ ତାକୁ ଦେହରେ ଆଳୁ ଦେଇ ଦେଉଛି, କାହିଁକିନା ଆଳୁ ସହ ଏଇଟା ଭାଜିଲେ ଆଳୁଟା ଭାଜି ମଧ୍ୟ ଟିକେ ହେଇଯିବ ଏ ମସଲାରେ। ଗୋଟା ଆଳୁ ମୁଁ ତାକୁ ବଏଲ୍ କରିଦେଇଥିଲି ବା ସିଝେଇ ଦେଇଥିଲି। ଆକୁ ମଧ୍ୟ ଯେତେବେଳେ ଆମେ କଷିବା ଏଇ ମସଲାରେ ଦେଖିବା ଯେମିତି ଆଳୁଟା ଫାଟି ନଯାଏ, ଏଭଳି ଗୋଟାଳିଆ ରହିଥାଏ। ଆକୁ କଭର କରିନେବା ଯେତେବେଳେ ଯାଏଁ ମସଲାଟା ସେପାରେଟ୍ ହେଇଯାଇନି ତେଲଠୁ। କିଛି ସମୟ କଭର କରିଦେବା ପରେ ମୁଁ କାଢ଼ି ଦେଉଛି। ଦେଖୁଥିବେ କେତେ ସୁନ୍ଦର ଆର ଷ୍ଟ୍ରକ୍ଚର ଆସିଛି, ଆଉ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଏଇଭଳି ଭାଜି ନେବା ପରେ ଦେଖୁଥିବେ ମସଲା ଆଉ ଆଳୁ ବହୁତ ସୁନ୍ଦର, ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆର ବହୁତ ଭଲସେ ଭାଜି ହେଇଗଲାଣି। এইଭଳି ଭାଜି ହେଇବା ପରେ ମୁଁ ଦେଖୁଥିବେ 1.5 ଚାମଚ ଦେଶୀ ଘିଅ ଆଧିରେ ଆଡ଼୍ କରୁଛି, ଆର ଫ୍ଲେଭର ପାଇଁ, ଟେଷ୍ଟ ପାଇଁ, ଯେଉଁଟାକି ବହୁତ ସୁନ୍ଦର ଫ୍ଲେଭର ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତ ଏବେ ମୁଁ ସେଇ ଯେଉଁ ଭଜା ପନିର ମଧ୍ୟ ଦେଇ ଦେଉଛି, ତା ସହିତ ଟିକେ ଭାଜି ନେବା ଆକୁ। ଦେଖୁଥିବେ ଯେଭଳି କୌଣସି ଜିନିଷ ଫାଟି ନଯାଏ, ପନିର ହେଉ ଆଳୁ ହେଉ କେମିତି ଭାଙ୍ଗି ନଯାଏ, ଭାଙ୍ଗିଗଲେ ଏ ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ମୁଁ ମସଲା ଗୁଣ୍ଡ ପ୍ରାୟ 1 ଚାମଚ ବଡ଼ ଚାମଚ ଦେଇ ଦେଉଛି, ଯେଉଁଟା ହେଉଛି ଗୁଣ୍ଡ ମସଲା ପାଉଡ଼ରଟା ମୁଁ ଘରେ ପ୍ରସ୍ତୁତ କରି ଦେଇଛି। ଧନିଆ ପତ୍ର କ୍ୱାଣ୍ଟିଟି ଭଲ ସେ ଦେଇଦେବେ, ଧନିଆ ପତ୍ର ବି ଆଡ଼୍ କରିଦେଇଛି। ତାପରେ ଆକୁ ମିଶାଇକି ଭାଜି ନେବା। ଦେଖୁଥିବେ କେତେ ସୁନ୍ଦର ଭାବେ ସବୁ ମିଶିଗଲାଣି, ପୁରା ଡ୍ରାଏ ହେଇଗଲାଣି ଆମର ପନିର ଆଉ ଆଳୁ, ପୁରା ଡ୍ରାଏ ହେଇଗଲାଣି, ମସଲାଟା ବି ଭାଜି ହେଇଗଲାଣି। ଏଇ ସମୟରେ ଆମେ ପାଣି ଆଡ଼୍ କରିବା। ଯେହେତୁ ଗ୍ରେଭି କମ୍ ରଖିବି, ମୁଁ ପାଣି ସେଇ ଅନୁସାରେ ଦେବି। ପ୍ରାୟ 1.5 ରୁ 2 କପ୍ ପାଣି ଦେଇଛି। ଆଉ ତାକୁ ପାଣି ଦେବା ପରେ ଗୋଳେଇକିରି କିଛି ସମୟ ଆମେ ଛାଡ଼ିଦେବା। ଏବେ ମୁଁ ତାକୁ କିଛି ସମୟ କଭର କରି ନେବି, ଏଇଟା ଟିକେ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଶି ଯାଉଛି, ଆଉ ଝୋଳଟା ଫୁଟି ଆସିଲାଣି। ଏହି ସମୟରେ ମୁଁ ମଟର ବି ଆଡ଼୍ କରିବି, ଯେଉଁଟା ଗ୍ରୀନ୍ ମଟର ରଖିଛି ତା ଦେହରେ ମୁଁ ଆଡ଼୍ କରିବି। ଆଉ ଏଇ ମଟରଟା ଦେଇ ଦେଉଛି। ଆମେ ଆଧିରେ ଜମା ପିଆଜ ରସୁଣ କୌଣସି ଜିନିଷ ଆଡ଼୍ କରିନେ, ସିମ୍ପଲ୍ ୱେରେ କରୁଛେ, ଯେଉଁଟାକି ଫଟାଫଟ ପ୍ରସ୍ତୁତ ହେବ। କୌଣସି ମସଲା ବି ବେଶୀ ଦରକାର ପଡ଼ିବନି, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖୁଥିବେ ସବୁ ଆଡ଼୍ କରିବା ପରେ ମୁଁ କିଛି ସମୟ ଆଉ କଭର କରିନେବି। ଏବେ ପ୍ରାୟ 2-3 ମିନିଟ୍ ଛାଡ଼ିବା ପରେ ଦେଖୁଥିବେ ଏମିତି ହେଇଯାଇଛି, ପ୍ରସ୍ତୁତ ହେଇଗଲାଣି, ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ସମୟ ମଧ୍ୟ ତାକୁ ବଏଲ୍ କରିବାକୁ ଦେବି, ସିଝେଇବାକୁ ଦେବି, ଯେମିତି ଗ୍ରେଭିଟା ଆଉ ଟିକେ ଥିକ୍ ହେଇଯିବ। ଆଉ ଥିକ୍ ହେଇଗଲା ପରେ ଦେଖୁଥିବେ ଆର ଷ୍ଟ୍ରକ୍ଚରଟା ବହୁତ ଭଲ ଆସିବ, ଆଉ ସୁନ୍ଦର ଭାବେ ଆମ ତରକାରୀଟି ପ୍ରସ୍ତୁତ ହେଇଯିବ। ସେଥିଲାଗି କଭର କରି ମୁଁ ଆଉ 2-3 ମିନିଟ୍ ଛାଡ଼ିଦେବି। 2-3 ମିନିଟ୍ ପରେ ମୁଁ କଭରଟି କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି, କାହିଁକିନା ଆମ ଝୋଳ ମଧ୍ୟ ବା ଗ୍ରେଭି ମଧ୍ୟ କମିଗଲାଣି। ଆଉ କେତେ ସୁନ୍ଦର ଭାବେ ଆମର ଏ ସାଧା ତରକାରୀ, ନର୍ମାଲ ତରକାରୀ, ସରଳ ତରକାରୀଟି ପ୍ରସ୍ତୁତ ହେଇଛି, ୱିଦାଉଟ୍ ପିଆଜ ରସୁଣରେ, ବିନା ପିଆଜ ରସୁଣରେ। ଆଉ କେତେ ସୁନ୍ଦର ଭାବେ ଆର ଟେଷ୍ଟ ଫ୍ଲେଭର ଆସୁଛି। ଆଉ ଫଟାଫଟ ମଧ୍ୟ ପ୍ରସ୍ତୁତ ହେଇଯିବ। ପ୍ରାୟ 10 ରୁ 15 ମିନିଟ୍ ଭିତରେ এই ତରକାରୀଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି।
ଏବେ ପ୍ଲେଟିଂ କରିବା ଦେଖନ୍ତୁ କେତେ ସୁନ୍ଦର ଭାବେ ଆର କଲର୍ ଆସିଛି, ଫ୍ଲେଭର୍ ମଧ୍ୟ ସେଇଭଳି ଆସୁଛି, ଟେଷ୍ଟ ମଧ୍ୟ ସେଇଭଳି ଆସିବ। ସେ କେତେ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ପ୍ଲେଟିଂ କରୁଛି। ଚାହିଁଲେ ଆପଣ ଆଧିରେ ଗ୍ରେଭି ମଧ୍ୟ ରଖିପାରିବେ। ମୁଁ ଯେହେତୁ ସୁଖା ସୁଖା କରୁଛି ଏଇଭଳି ପ୍ରସ୍ତୁତ କରିଛି, ବେଶୀ ଗ୍ରେଭି ରଖିନି। ବେଶୀ ଗ୍ରେଭି ନ ରଖିଲେ ମଧ୍ୟ ଆର ଟେଷ୍ଟଟା ବହୁତ ଭଲ ଆସିବ। ବିନା ପିଆଜ ରସୁଣ ବ୍ରତ ସ୍ପେଶିଆଲ ଏଇ ତରକାରୀଟି। ଆମର ତ ନବରାତ୍ରି ଚାଲିଛି, ମାଙ୍କ ପୂଜା ଚାଲିଛି। ଆମ ଭିତରୁ କେତେ ବି ପୂଜା ପାଇଁ କୌଣସି ପ୍ରକାର ପିଆଜ ରସୁଣ ଖାଆନ୍ତିନି, ତେଣୁକରି ସେମାନଙ୍କ ପାଇଁ ଏଇଟା ଗୋଟେ ଟେଷ୍ଟି ରେସିପିଟି। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ନିଶ୍ଚିତ ଦେଖିଥିବେ। ଯଦି ଦେଖିଥିବେ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ କିଛି ଧନିଆ ପତ୍ରରେ ଗାର୍ନିସ୍ କରିଦେଉଛି। ଏବେ ସମ୍ପୂର୍ଣ୍ଣ ଭାବେ ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। এইଭଳି ଟେଷ୍ଟି ରେସିପି ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଥ୍ୟାଙ୍କ ୟୁ। ନମସ୍କାର। ମମତାନନ୍ଦ।